ମହାକାଳପଡ଼ା ଉପକୂଳବର୍ତ୍ତୀ ନାଞ୍ଜୁରା ପଞ୍ଚାୟତର ଭୋପାଳ ଗ୍ରାମରେ ଥିବା ସରକାର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନେ ବିଦ୍ୟାଳୟ ଆଗରେ ବସି ପ୍ରତିବାଦ କରିଛନ୍ତି। 1989 ମସିହାରେ ମା କୁଆଁସୀ ମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କର ପୁନରନୁଦାନ ପ୍ରାପ୍ତ ଯୋଜନାରେ ଖୋଲାଯାଇଥିଲା। ଫଳରେ ପଞ୍ଚମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ସେହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଥିଲେ। 2019 ନଭେମ୍ବର ମାସରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ଜଣ ଶିକ୍ଷକ ଅବସର ଗ୍ରହଣ କଲା ପରେ ସେହି ବିଦ୍ୟାଳୟରେ କୌଣସି ଶିକ୍ଷକ ନିଯୁକ୍ତି ପାଇଲେ ନାହିଁ। ଫଳରେ ଏକ ରକମର ବନ୍ଦ ହୋଇଯାଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କୋଭିଡ କଟକଣା ପାଇଁ 2 ବର୍ଷ ହେବ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିଲା। ଏବେ ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ନିକଟରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ପ୍ରତ୍ୟେକ ଦିନ ପାଖାପାଖି 4 କିମି ଯିବା ପାଇଁ ପଡ଼ିବ। ଏହି ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ବାରହା ଆକ୍ରମଣ କରିଥାଏ। ସେଥିପାଇଁ ଭୋପାଳ ଗ୍ରାମରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି। ଫଳରେ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବାକୁ ଭୋପାଳ ଗ୍ରାମବାସୀ ଓ ଅଭିଭାବକମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।